ଦଶଟା ଗାଡ଼ି ଥାଉ ବିଲ୍ଡିଂର ଥାଉ ଥାଉ ଆଜ୍ଞା ଆଜ୍ଞା ସେ ଦେହ ଯଦି ଭଲ ନାହିଁ ହେଲେ ଗାଡ଼ି ଘୋଡ଼ା ବିଲ୍ଡିଂର ଥିଲେ ମଧ୍ୟ କାମ ଦେବ ଯତ୍ନବାନ ନେବା ଆଜ୍ଞା ସେଥିପାଇଁ ପରିବେଶ ସଫା ରଖିବା ସେଥିପାଇଁ ଆଜ୍ଞା ସରକାର ଅନେକ ଯୋଜନା ମାଧ୍ୟମରେ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜାତୀୟ ସ୍ୱାସ୍ଥ୍ୟ ମିଶନ ଖାଲି କମେ ପୁଟେ ଖାଇଲେ ଆଜ୍ଞା ହେବ ନାହିଁ ତେଣୁକରି କର୍ମ ସହିତ ସ୍ୱାସ୍ଥ୍ୟ ଆଜ୍ଞା ଦୁଇଟା ଜିନିଷ ସବୁବେଳେ ଲାଗିକି ରହିଛି ଆଜ୍ଞା ପାପ ପୁଣ୍ୟ ରହିଛି ଆଜ୍ଞା ଆପଣଙ୍କୁ ଆଜ୍ଞା କହିବି ଆଜ୍ଞା କ୍ୟାନ୍ସର ରୋଗ ବା ଡାଇବେଟିସ ରୋଗ କ୍ୟାନ୍ସର ବା ଡାଇବେଟିସ କାହିଁକି ଆଜ୍ଞା କ୍ୟାନ୍ସର ରୋଗର ଆଜ୍ଞା ଲକ୍ଷଣ କେମିତି ହେଇଥାଏ ଆମେ ଆଜ୍ଞା କ୍ୟାନ୍ସର ରୋଗର ଆଜ୍ଞା ଲୋକମାନେ କେମିତି ପୀଡ଼ିତ ହଉଛନ୍ତି